अच्छा नीरू बाबू विषय टिके कथा जानि परथिला पचारनु जहा पचारिबार अछि मो सानो बौ मां को पचारत नीरू चल तोर मेडिसिन खाइबा टाइम हेलानी मो निज हाथ मु तो मेडिसिन खाइ नीरू बाबू विषय टिके कथा जानि पर अछि देखंतु रोगी सिम्पटम जा आपण के कथा को खराब होबे अच्छा आपण के देखिछथि नीरू बाबू निदरे बिलिबिली होबा हां अच्छा कतलु गळी पड़िबा ताको देहरे लुगापटा न रहिबा ना मु जानि काई आपण को ताको स्त्री होती गोटाई रूम रे रहू नांती मु आपण को प्रश्नर उत्तर देई पारबिनी शब्द भाବରେ ଠକି ଦେଲ ତମେ ମତେ ସାତ ଜନ୍ମ ହାତ ଧରି ବାଟ ଚାଲି ବୋଲି କଥା ଦେଇଥିଲ ହେଲେ 2 ମାସ ଅପେକ୍ଷା କରିପାରିଲନି ସେଦିନ ଘର ଚଟିଆ ଚଢେଇଟା ବସା ବାନ୍ଧିବା ପାଇଁ ଚାରିଆଡେ ଘୁରି ବୁଲିଲା ହେଲେ କୋଉଠି ସେ ଜାଗା ପାଇଲା ଘର ମାଲିକ ତାକୁ ରୋକ ଠୋକ ଶୁଣେଇ ଦେଲା ମୋ ଘର ଛାତ ପାଇଁ ଯାହା ଖର୍ଚ୍ଚ ହୋଇଛି ତୁ ଯଦି ତାର ମୂଲ୍ୟ ଦେଇପାରିବୁ ତାହେଲେ ତୁ ମୋ ଘରେ ବସା ବାନ୍ଧି ରହିବୁ ବିଚରା ଘର ଚଟିଆ ଚଢେଇଟାର ଉପାୟ କଣ କୋଉଠୁ ସେ ଛାତର ମୂଲ୍ୟ ଆଣିବ ନା ସେ ଘରେ ସେ ଆଉ ବସା ବାନ୍ଧି ରହିବ ବାରେ ନାରୀ ଠକି ଦେଲା ପରେ ବୁଲେଇବା କେ କଥା କହିବା ବେଶୀ କି ଗଲଣି ତମେ ଗୋଟାଏ ବିଶ୍ୱାସ କରିଦେଲେ ଚଳନ ବହି ସେଇ ବହି ତମେ ତମେ କେବେ ମୋ ପାଖକୁ ଫୋନ କରି ପଚାରିଛ ମୁଁ କେମିତି ଅଛି ମୁଁ ମୋ ଘରକୁ ଫେରିଛି କି ନାହିଁ ମତେ ଭଲ ପାଇବା ପୂର୍ବରୁ ତମକୁ ଜାଣିବାର ଥିଲା ତମ ଅହଙ୍କାରୀ ଭାଇ ପାଖରୁ ତମକୁ କିଣି ଆଣିବାର ସାମର୍ଥ୍ୟ ମୋର ଅଛି କି ନାହିଁ ନ ଜାଣି ନ ଶୁଣି ତମେ ମତେ ଭଲ ପାଉଥିଲ କାହିଁକି ଆଇନ ବିଷୟରେ ପ୍ରକୃତି କଥା ମୁଁ ଶୁଣିବାକୁ ମୁଁ ତମକୁ ଠିକ ଜିନିଷ ଠିକ ଜାଣିଛନ୍ତି କଣ ଜିନିଷ କଣ ଜାଣିଛ ତମେ ଟଙ୍କା ନେଇ ଦେହ ଦାନ କରୁଥିବା ତମେ ଗୋଟେ ବସ୍ତିଛ ଟଙ୍କା ଯୋଉଠି ତମେ ସେଇଠି ତମେ ସେଦିନ ତ ମତେ ସେଇ ଭାବରେ ଚିହ୍ନି ପାରି ନଥିଲ ଆଉ ଏବେ ବି ମତେ ତମେ ଠିକ ଭାବରେ ଚିହ୍ନି ପାରୁନ ମୁଁ ତମକୁ ଚାହାଁଛି କି ଠିକ ଚିହ୍ନିଯାଏ ତମେ ଚାଲି ଯାଉନି ମୋ କଥା ଟିକେ ଶୁଣ ତମେ ଚାଲି ଯାଇ ମୋ ନିରମାକୁ ଭଲ ହେଇ ପାଇବେନି ମୁଁ ତମକୁ ହାତ ଯୋଡ଼ି ନେଉ ଯାଉଛି ଆକାଶ ମୋ ନିରମାକୁ ଭଲ ହେବା ନିହାତି ଦରକାର ମୁଁ ତମ ଗୋଡ଼ ତଳେ ପଡୁଛି ଯଦି ସତରେ ନିଜ ବାବୁଙ୍କୁ ଭଲ କରିବାକୁ ଚାହୁଁଛ ମୁଁ ଯାହା କହିବି ତମେ ରଖିବ ମୁଁ ମୋ ପୁଅକୁ ଭଲ କରିବା ପାଇଁ ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି ତମେ ମତେ ଦେହ ଦାନ କରିପାରିବ ସେଦିନ ଜରାସନ୍ଧଙ୍କ କବଳରୁ ଦେବତା ମାନଙ୍କୁ ବଞ୍ଚେଇବା ପାଇଁ ମାତା ତୁଳସୀ ଅସତୀ ହୋଇଯାଇଥିଲା
ସବୁ କିଛି କରିପାରିବ। ମୋ ନିର ବଞ୍ଚିବା ପାଇଁ ଏଇଟା ଯଦି ହଉଛି ଶେଷ ରାସ୍ତା, ତାହେଲେ ମୁଁ ତମ ପ୍ରସ୍ତାବରେ ମୁଁ ମୋ ପୁଅ ପାଇଁ ନିଶ୍ଚୟ ଶବ ପାଲଟି ଯିବି। ଏଠି କେହି ହସିବେନି କି କେହି ବି କାନ୍ଦିବେନି। ଏଠି ସମସ୍ତେ କହିବେ ଏଇ ଦେଖରେ ଏଠି ସବୁ ହସୁଛି। Thank you.